ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our new vlog. ଫିର୍ କିଛି ଦିନ ପରେ ଆମେ ବାହାରି ପଡ଼ିଲୁ ଆମର ସନ୍ଧ୍ୟା ଭ୍ରମଣରେ। ଯେହେତୁ ଆମେ ସନ୍ଧ୍ୟାବେଳେ ବୁଲିବା ପାଇଁ ବାହାରିଥିଲୁ, ସନ୍ଧ୍ୟାବେଳର ସେଇ ଭୁବନେଶ୍ୱରର ସନସେଟ୍ ଦେଖିବାକୁ ବହୁତ ହି ସୁନ୍ଦର ଥିଲା। ଇଭିନିଂରେ ସେଇ ସନସେଟ୍ ଆଉ ବେହେରା ବାବୁଙ୍କ ବୁଲେଟ୍, ତା ସାଙ୍ଗରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ରାଇଡିଂଟା ପୁରା ବହୁତ ହି ବଢ଼ିଆ ଥିଲା। ଭୁବନେଶ୍ୱର ଟ୍ରାଫିକ୍ ତ ଆପଣମାନେ ନିହାତି ଜାଣିଥିବେ, ତାହା ବି ଇଭିନିଂ ବାଲା ଟ୍ରାଫିକ୍। ଉଫ୍, ସେ ଟ୍ରାଫିକକୁ ଆମେ ପଛରେ ଛାଡ଼ି ଆମେ ଆଗକୁ ମାଡ଼ି ଚାଲିଲୁ। ମୋତେ କିଛି କରିବାର ଥିଲା ମାର୍କେଟିଂ, ତ ବେହେରା ବାବୁ ମୋତେ ନେଇକି ଚାଲିଲେ ମାର୍କେଟ ବିଲ୍ଡିଂ। ଯେହେତୁ ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍ଡିଂ ମୁଁ ପ୍ରଥମ ଥର ଯାଉଛି, ତ ଭୁବନେଶ୍ୱର ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ଆପଣମାନେ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆମର ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଠି ସନ୍ଧ୍ୟାର ମଜା ନେଇ ଆମେ ଚାଲିଲୁ ମାର୍କେଟ ବିଲ୍ଡିଂ ଆଡ଼କୁ। ଆପଣମାନେ ବି ଆମ ଭିଡ଼ିଓର ମଜା ନିଅନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଚାଲନ୍ତୁ ଏବେ ସପିଂ କରିବା। ସପିଂ କାହା କାହାକୁ ପସନ୍ଦ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଠି ଆପଣମାନେ ଦେଖିପାରୁଥିବେ, ସିଜନ ଅନୁଯାୟୀ ଶ୍ୱେତ ବସ୍ତ୍ର ବି ମିଳୁଛି ଏବଂ ଗୋଟେ ଘରଣୀ ପାଇଁ ଘର ଉପକରଣ ସାମାନ ବହୁତ କିଛି ଆଉ ବହୁତ କମ୍ ଦାମରେ ମଧ୍ୟ ମିଳିପାରୁଛି। ତ ଆପଣମାନେ ଚାହିଁଲେ ଏଇଠି ଆସିକି ଆପଣମାନଙ୍କ ଘର ପାଇଁ ବହୁତ ସାମାନ ନେଇପାରିବେ। ଏଇଠୁ କିଛି କିଣାକିଣି ସାରି ମୁଁ ଆଗକୁ ଚାଲିଲି ମାର୍କେଟ ବିଲ୍ଡିଂ ବୁଲିବା ପାଇଁ। ଏଇଠି ମୁଁ କିଛି ଓଢ଼ଣୀ ଦେଖିଲି ଏବଂ ଓଢ଼ଣୀକୁ ଟିକେ ନିଜ ଦେହରେ ପକେଇ ଟ୍ରାଏ ମଧ୍ୟ କରିଥିଲି। କିନ୍ତୁ ମୋ ସ୍ୱାମୀକୁ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୁଁ ଦେଖିଲି ଯେ ମେଟେରିଆଲ ଏତେ ଖାସ୍ ନଥିଲା। ତ ସେ ଭାଇଙ୍କୁ ମୁଁ ପୁଣି ରିଟର୍ନ କରିଦେଲି। ପୁଣି ଆଗକୁ ଚାଲିଲି ବୁଲିବା ପାଇଁ। ଏଇଠି ଆମେ ପହଞ୍ଚିଗଲେ ଗୋଟେ ଲେଡ଼ିଜ୍ କର୍ଣ୍ଣରରେ। ଯେହେତୁ ସ୍ତ୍ରୀ ଲୋକମାନଙ୍କର ଲେଡ଼ିଜ୍ କର୍ଣ୍ଣର ପ୍ରତି ଟିକେ ୱିକନେସ୍ ଥାଏ, ସ୍ୱାମୀଙ୍କ ପକେଟରୁ ଟିକେ ପଇସା ଖର୍ଚ୍ଚ କରି ମୁଁ ଏଠି ଟିକେ ସପିଂ କରି ଆଗକୁ ଚାଲିଲି ବୁଲିବା ପାଇଁ। ଏଠି ଆମେ ମାର୍କେଟ ବିଲ୍ଡିଂରେ ସପିଂ ବଗେରା ସାରି, ଟିକେ ପେଟ ପୂଜା କରିଦେଇ ବାହାରି ପଡ଼ିଲୁ ଆମେ ଆମ ଘରକୁ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।